ବାହୁଡ଼ାରେ ବାହୁଡ଼ିବେ ସେଇ ତିନି ରଥ। ତାକୁ ଦେଖି ଭକ୍ତ ମନ ହୋଇଯିବ ପ୍ରୀତ। ପ୍ରୀତରେ ପ୍ରୀତିମା ଭରା ଲୀଳା ତା ଅପାର। କରୁଥାଏ ଲୀଳା ଖେଳ ତାର ନାମ ଲୀଳାଚଳ। 9 ଦିନ ପରେ ଆସିବେ ଗୋସାଇଁ। ବଡ଼ଦାଣ୍ଡେ ତାଙ୍କ ବଡ଼ ରଥକୁ ଗଡ଼ାଇ। ବଡ଼ଦାଣ୍ଡେ ନାହିଁ ଭିଡ଼, ନାହିଁ ଟ୍ରାଫିକ୍, ନାହିଁ ବାଡ଼। ବିନା ବାଧା ବିଘ୍ନରେ ସେ ରଥକୁ ଗଡ଼ାଇ ବାହୁଡ଼ିବେ ବ୍ରହ୍ମାଣ୍ଡ ଗୋସାଇଁ ଶ୍ରୀମନ୍ଦିର ଭୂଇଁ। ତିନି ରଥେ ବଡ଼ଦାଣ୍ଡ ଶୋଭା ପାଉଥିବ। କେବେ ରସଗୋଲା ପୁଣି କେବେ ଅଧର ପଣା ଭୋଗ ହେବ। ପୁଣି କେବେ ସଜ ହେବେ ନାଇଁ ସ୍ୱର୍ଣ୍ଣ ଅଳଙ୍କାର ମାନ। ଭକ୍ତ ଆଖି ଲାଖିଯିବ ଦେଖି ତାଙ୍କ ସ୍ୱର୍ଣ୍ଣ ଭେଷ ଜାଜୁଲ୍ୟମାନ। ଯେବେ ସିଏ ବାହୁଡ଼ିବେ ଭକ୍ତ ହେବ ଶୂନ୍ୟ। ଭକ୍ତ ପାଇଁ ମନା ଏଥର ଶ୍ରୀକ୍ଷେତ୍ର ଭ୍ରମଣ। ଟିଭି ପରଦାରେ ହେବ କାଳିଆ ଦର୍ଶନ। ଦର୍ଶନରେ ପୁରିଯିବ ଭକ୍ତଙ୍କର ମନ। ଟିଭି ପରଦାରେ ହେବ ଏଥର କାଳିଆ ଦର୍ଶନ।